ହାସ୍ ହାସ୍ ନାତିଆ ବେ, ରବି ଛେଳି ପଶିଗଲା ନା କଣ ବେ? ସବ ବାନ୍ଧୁ ନାହିଁ ଆଉ। ନାତିଆ, ଗୋଡା ବେ ନାତିଆ। ନା ସା, ଘର ଲୋକ କେହି ଶୁଣୁନାହାନ୍ତି। ତା ଘର ଲୋକ କାହିଁକି ଶୁଣିବେ? ସା ବୁଢା ହେଇଗନି। ପଇସା ଥିଲା ବେଳେ ଶୁଣୁଥିଲେ, ଏଇ କାଁ କାହିଁକି ଶୁଣିବେ? ସା ହଡା ବଳ ତମରି ଭାବିଛନ୍ତି। ନାତିଆ, ସା ଖାଇଗଲା ବେ। ନା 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 ନା, ତମେ ନ ଖାଇଲେ ମୁଁ ଆଜି ଖାଇମିନି। କାଇଁ ତମେ ଏମିତି ସକାଳୁ ବେଲେଇ ପଖାଳ ଖାଇ ଦେଇଛି। ତମେ ଶୁଖୁଆ ଯୋଉ ଏଇ କାଲି ସେ କହୁଛି ମୁଁ ଯୋଉ ଖାଇମିନି। ନାଲି ଶାଢୀଟା ପିନ୍ଧୁଛ, ବଢିଆ କି ଦେଖାଯାଉଛି। ମୋବାଇଲ ବାହାରିଲା, ଏଇ କାହିଁକି ଛୁଆଙ୍କୁ ତମକୁ ସବୁ ଜଗି ନଷ୍ଟ ଜଗି କଲା। ତମ ବନ୍ଧୁକୁ ଝାଡା ଆସିଲା। ନାତିଆ ମୋବାଇଲରେ ଖାଲି ହଁ, ଗପୁଥା। ସେ ଛେଳି ଖାଇଗଲା ସବୁ। ନାତିଆ ଭେଣ୍ଡି ଛେଳି ଖାଇଗଲା। ଶଳା ଖାଲି ମୋବାଇଲରେ ଗପୁଥା। ଶଳା କୋଉଠି କଣ କହିଲି ମନେ ରହିଲା? ଶଳା ଝିଅ ତମେ ନ ମାନେ ଖାଇଲେ ମୁଁ ଆଜି ଖାଇମିନି। ତମେ ନ ଖାଇଲେ ମୁଁ ଆଜି ଖାଇମିନି। କାଇଁ ଗୋଟେ ଗାଳି ହଉଛି? ନା ଲୋ ନା, ଏମିତି କଥା ମୁଁ ତମକୁ ଭୁଲ, ମୁଁ ସେ କଥା କହିନି। ମୁଁ ଯାହା କଲି ମନେ ରହିଲା। Okay, very okay. ମୁଁ ନ ତମେ ନ ଖାଇଲେ ମୁଁ ଖାଇବିନି, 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 ଖାଇବିନି। ଆରେ, ତତେ ତ ଖାଇବାକୁ ଦିଆହେଲା, ତୁ ବସିବୁ ଚୁପଚାପ ଖାଇବୁ। ତୁ କାହିଁକି ଦାରୁ ଦାରୁ ହଉଛୁ? ସାରୁ ସାରୁ କିଏ ଆଣିଥିଲା ବେ? ବେ ପଖାଳ ଖାଆନ୍ତି ସେତେବେଳେ ସାରୁ ଦଳିକି ସକାଳୁ ଆମ ସମୟରେ। ଆରେ, ସାରୁ ନୁହଁ, କାହିଁକି ଦାରୁ ଦାରୁ ହଉଛୁ? ମତେ କଣ ଶୁଭୁ ନାହିଁ? ମତେ ଧମକେଇଲା ଭଳିଆ କଥା କହୁଛୁ। ନା ନା, ଭୁଲ ମୋର। ମୁଁ ଶଳାଟି, ମୋର ତ ଭୁଲ ଆଉ। ନା, ମତେ ଶୁଭୁନି, ତତେ ଠିକ ଶୁଭୁଛି। ଆବେ ନାତିଆ, ବୋଉକୁ ତ ଦିନେ ପଚାରିନୁ ଖାଇବା କଥା। ଆବେ ସେ କାହାକୁ ପଚାରିଥିଲୁ ବେ? ସିଏ ନ ଖାଇଲେ ତୁ ଖାଇବୁନି? ନାଲୋ ଜେଜ, କଥା କଣ କି, ସିଏ ତୋର ସେ ନାତୁଣୀ ବୋଉ ହବ ତ। ହାତେରି। ଆବେ ନାତିଆ, ଇଏ ମୋବାଇଲରେ ତ ସବୁବେଳେ ଗପୁଛୁ, କିନ୍ତୁ ଆମ ବେଳେ ସେ ମୋବାଇଲ ନଥିଲା। ଆମ ବେଳେ ଖାଲି ଥିଲା ଚିଠି ଲେଖା ହଉଥିଲା, ଦିଆ ହଉଥିଲା। ଏଭଳି ଭଲ ପାଇବା ଆମ ବେଳେ ନଥିଲା। ଆଉ ତମ ବେଳେ ତ ଇଏ ମୋବାଇଲ ଖାଲି ସବୁବେଳେ। ହାଲୋ। ର ର, କଣ ଗୋଟେ ମିସ୍ କଲ୍ ଆଇଲାଣି। ହ୍ୟାଲୋ। ହଁ ହଁ, କାଇଁ 7 ଟଙ୍କା ଦେଲ? କାଲି କହିଥିଲୁ ଆଜି ତ ବୋଲି, ଆସିକି 24 ଘଣ୍ଟା ହେଲାଣି। ଆଁ, ଯଦି ନ ଦେଇଛୁ ଆଜି ଭିତରେ, ତତେ ସକାଳ ଖାଲି ସେ ହାଣିବି ଶଳାକୁ। ମୋବାଇଲ ମୋବାଇଲ ହଁ। ମୋବାଇଲ ମୋବାଇଲ, ମୋବାଇଲ ଖରାପ କଲା ଛୁଆ ଦେଶୁ। ଆମ ବେଳେ ନବ ଥିଲା, ଆମେ ଦେଖୁଥିନୁ ଝିଅ ମାନଙ୍କୁ ଗୋବର ଚକୁଡୁଥିଲେ, ଘରେ କହୁଥିନୁ, ଯାଉଥିଲେ, ବାହାଘର ହଉଥିଲା। ଆମ ବେଳେ ଏଇ ନପ ଥିଲା, ଏ ହାଲୋ ନପ ନଥିଲା। ଏବେ ନାତିଆ, ଏ ଯୋଉ ମୋବାଇଲ ଖାଲି କାନ ଦେଇ ହାଲୋ। ସେତେବେଳେ ତ ଏଇ ମୋବାଇଲ ଫୋବାଇଲ କିଛି ନଥିଲା। ନା। ଆଉ ତୁ କେମିତି ମୋ ଜେଜେମାକୁ ହୁକ ପକେଇଲୁ? କାଇଁ ସାପ? କାଇଁ ସାପ? ସାପ କାଇଁ? ଏ ସାପ ଇଲା କାଇଁ? ଜେଜ ଲୋ, ଇଲା ଜେଜ, ସାପ ନୁହଁ ଲୋ, ଇଲା ସାପ। ଜେଜ, ସାପ ନୁହଁ ଲୋ, ହୁକ ହୁକ। ଏତେ ଜୋର କହୁଛୁ, ମତେ କଣ ଶୁଭୁ ନାହିଁ କି ନାତିଆ? ନା ଶଳା। ମତେ ଶୁଭୁ ନାହିଁ ଭାବୁଛୁ କାଲା? ନା ଶଳା, ମୋର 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 ତ ଭୁଲ। ତତେ ଠିକ ଶୁଭୁ, ମତେ କିଛି କିଛି ଶୁଭୁନି। ଆରେ, ଆମ ଗାଁରେ ଗୋଟେ ହୁଗୁଳି ମୁନିକି ଗୋଟେ ଝିଅ ଥିଲା। ତା ସେ ଗୋବର ଚକୁଡୁଥିଲା, ସଞ୍ଜ ବେଳେ ଝାଡା ଯାଏ। ମୁଁ ତାକୁ ଦେଖିକି ପୁରା ରହି ପାଇନି। ଓହ! ଜେଜ, ତୁ କଣ ତାକୁ ଟଣା ଘସରା କଲୁ କି? ଚୁପ୍! ଲୁଚିକି କାଲି ଡାକି ଦେଇଛି, ଯୋଉ ମାଡ, ତା ବନ୍ଧୁ ବାନ୍ଧବ, ତା ପିଇସି ପୁଅ, ତା ମାମୁଁ ପୁଅ, ତା ମାଉସୀ ପୁଅ, ଗାଁ ବାଲା ସବୁ ଡାକି ଯୋଉ ମାଡ, କହନା କହନା, ଚାଲି ପାଇନି, ମେଡିକାଲରେ ପଇନି। ସେଇ ଦିନ ମୁଁ ସେ ଲବ ଛାଡି ଦେଇଛି। ଲୋ ଜେଜ, କଣ ଦୋଳ ଗୋବିନ୍ଦ ବିଛେଇ ଦେଇଗଲେ ପୁରା କି ଲୋ? ବିଛେଇ ଦେଲେ। ଛେ, କହନା। ତୁ ମାଇଚ ଥିଲୁ ବୋଲି ତତେ ମାରିଦେଲେ, ମୋ ଦେହରେ କିଏ ହାତ ଦେଇଦବ ଦେଖିବା। ଏବେ ଖାଲି ଇନଷ୍ଟାଗ୍ରାମ, ଫେସବୁକ୍, ସାଙ୍ଗ ସାଙ୍ଗ ନମ୍ବର ଦବା, କଲ୍ କର, ସେଟିଂ ଫିଟିଂ ଡେଟିଂ। ନାତିଆ, କଣ କଲୁ ବେ ତୁ? ଓଃ, ଆମ ବେଳେ ସେଇଗୁଡା ନଥିଲା। ଆରେ, ସେତେବେଳେ ସିନା ମୋବାଇଲ ନଥିଲା, ଏବେ ଇନଷ୍ଟାଗ୍ରାମ, ଫେସବୁକ୍, ମୋବାଇଲ ର ଖେଳ। ଚୁପ୍ ଚୁପ୍! ଖାଲି ଇଆଡୁ ସିଆଡୁ କଣ ଖରାପ ଭାଷା ଗୁଡା ଗପି ଯାଉଛୁ ନାତିଆ? ଆରେ ଜେଜ, ଛୁଆ କଣ ଶୁଭିଲା? ଖେଳ ଖେଳ। ଚୁପ୍ ଚୁପ୍! ମତେ କଣ ଶୁଭୁ ନାହିଁ? ହ୍ୟାଲୋ ଜେଜ, ତତେ ଠିକ ଶୁଭୁଛି, ମତେ ଶୁଭୁ ନାହିଁ। ତମେ ଟିକେ ନୁହଁ, ଏଇ ଶଳା ବୁଢା ମୋ ମୁଣ୍ଡକୁ ଖରାପ କରେ ଟିକେ। ନାତିଆ, ଆମ ବେଳେ ଯୋଉ ନପ ଥିଲା, ଘରେ କହୁଥିନୁ, ପବିତ୍ର ସମ୍ପର୍କ, ସେ ଘର ଲୋକ ଯାଉଥିଲେ, ଦେଖୁଥିଲେ, ବାହାଘର ହଉଥିଲା। ଆମ ବେଳେ ପ୍ରେମ ଥିଲା ମହାନ, ତମ ବେଳେ କୁକୁର ସମାନ।